ଭିଡ଼ିଓ କରିବ କି? ହଁ ଚାଲୁଛି। ଉପରୁ ଟିକେ ଆସୁନ। ପାଖରୁ ନେଲା ପ୍ରିୟା ସରେ ହଁ ଆସେ ଅଛି ଅଛି। ନମସ୍କାର, ମୁଁ ଆଦିତ୍ୟ ଲଭ୍ ଟୁ ଲାଇଫ୍ ସେବା ହିଁ ଧର୍ମ ତରଫରୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ 5 ଜଣ ସଦସ୍ୟ ପଦାତିକ ପଞ୍ଚାୟତର ପାତ୍ରପୁର ବ୍ଲକର ପାତ୍ରପୁର ପଞ୍ଚାୟତର ଆମର ବର୍ତ୍ତମାନ ଏ ସର୍ଦାପୁର ଯେଉଁଟାକି କହୁଛନ୍ତି ଆମୁଣିଆ ସର୍ଦାପୁର ସେ ଗାଁରେ ବର୍ତ୍ତମାନ ଆମେ ପ୍ରବେଶ କରିଛୁ। ଆମେ ବହୁ ଦିନ ତଳେ ଖବରକାଗଜରେ ଜାଣିବାକୁ ଚାହିଁଲୁ ଯେ ଏ ଗ୍ରାମର ସୁଦାମ ପ୍ରଧାନ ନାମକ ଜଣେ ବ୍ୟକ୍ତି ଯିଏକି ତିତିଗାଁ ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ, ସେଠି ଦୁର୍ଘଟଣାବଶତଃ ସେ ବ୍ରିଜ୍ରୁ ଖସି ପଡ଼ିବାରୁ ତାଙ୍କର ବେକରେ ଆଘାତ ଲାଗିଥିଲା, ଗୋଡ଼ରେ ମଧ୍ୟ ଆଘାତ ଲାଗିଛି। ତାଙ୍କର ବର୍ତ୍ତମାନକୁ 3 ଲକ୍ଷ ଟଙ୍କା ମେଡ଼ିକାଲରେ ଖର୍ଚ୍ଚ ହେଲାଣି। ସେ ଆଉ କିଛି ସାହାଯ୍ୟ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଆମର ଲଭ୍ ଟୁ ଲାଇଫ୍ ସେବା ହିଁ ଧର୍ମ ତରଫରୁ ଆମେମାନେ ବର୍ତ୍ତମାନ ଆମର 5 ଜଣ ସଦସ୍ୟ ବିପିନ ଭାଇ, ମନୋରଞ୍ଜନ ଭାଇ, ରଞ୍ଜନ ଭାଇ, ହରିଚନ୍ଦନ ଭାଇ ଆମେ ସମସ୍ତେ ଏକାଠି ହେଇଛୁ। ଆମର ସେବା ହିଁ ଧର୍ମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ସେବା ହିଁ ଧର୍ମ। ଆମେମାନେ କିଛି ପାରିଶ୍ରମିକ ଆଦାୟ କରି ଆମକୁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ବୋଲି ବର୍ତ୍ତମାନ ଆସିଛୁ। ଦେଖନ୍ତୁ ଆପଣ ଅବସ୍ଥା କେମିତି ଅଛି। ଇଏ ହେଉଛନ୍ତି ସୁଦାମ ପ୍ରଧାନ, ତାଙ୍କର ସ୍ତ୍ରୀ ଏବଂ 3 ଜଣ ଛୁଆଙ୍କୁ ନେଇ ତାଙ୍କର ଜୀବନ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ କରି ବଞ୍ଚିଥିବା ଲୋକଙ୍କୁ ବର୍ତ୍ତମାନ ଆମେ କିପରି କଷ୍ଟ ଅନୁଭବ କରିବାର ଦେଖୁଛୁ, ସେ କଷ୍ଟର ଉପଶମ କରିବା ପାଇଁ ବୋଲି ଆମେ ଆମ ସଂସ୍ଥା ତରଫରୁ କିଛି ଅନୁକମ୍ପାମୂଳକ ସାହାଯ୍ୟ ଦେବାକୁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମେ ମାଆଙ୍କୁ 5,000 ଟଙ୍କା ଦେବା ପାଇଁ ମନସ୍ଥ କରିଛୁ। ଆମେ ଆଶା କରୁଛୁ ମା ଗ୍ରହଣ କରିବେ। ଲଙ୍ଗ ଲାଇଫ୍, ଲଭ୍ ଟୁ ଲାଇଫ୍, ଲଙ୍ଗ ଲାଇଫ୍, ଲଭ୍ ଟୁ ଲାଇଫ୍, ଲଙ୍ଗ ଲାଇଫ୍, ଲଭ୍ ଟୁ ଲାଇଫ୍। ଭିଡ଼ିଓ ବି ଦରକାର, ହଁ ଫଟୋ ଉଠେଇଛି। ଫଟୋ ଉଠେଇଛି। ମାଙ୍କର ନାଇଁ ଯାଉ କ'ଣ କରେ କ'ଣ କୁହ ମା, ଆପଣ କ'ଣ କହିବେ ମାଙ୍କ ବାପାଙ୍କ ବିଷୟରେ? ସେ ଭିତରୁ ଆସ ନେଇଯାଉ, ଛାଡ଼ିଲେ ଆଉ କୋଡ଼ିଏ ଧନ୍ୟବାଦ ବୋଲି କହିବେ। ଏଠି ଭିତରୁ ଆସୁନ, ତାଙ୍କୁ ଟିକେ ପଚାର, ତାଙ୍କୁ ଟିକେ ପଚାର। ଆପଣ ଆସିଲେ ମୋତେ କିଛି ସାହାଯ୍ୟ କଲ, ଆପଣମାନଙ୍କୁ ଧନ୍ୟବାଦ ସାର୍। ଆଉ ମୁଁ କ'ଣ କହିବି, ମୋର ଏଇ ଅବସ୍ଥା। ଆପଣ ଭଗବାନଙ୍କୁ ଧନ୍ୟବାଦ କରନ୍ତୁ ଭାଇ। ଆମେମାନେ ସମସ୍ତେ ଗୋଟେ ସଂସ୍ଥାରେ ଜଡ଼ିତ ହୋଇଛୁ। ସେବା ହିଁ ଆମର ମୂଳ ଧର୍ମ। ଆମର ସେବା ଚାଲୁ ରହିବ। ଏମିତି ଅରକ୍ଷିତ ଅସହାୟମାନଙ୍କୁ ଆମ ସେବା କରିବାର ଆମ ଧର୍ମ। ଆମେ ଏଇଟା ମନେ କରିଛୁ। କିଛି ଯୁବକ ଗୋଷ୍ଠୀ ଆମେ ନିଜର ସଞ୍ଚିତ ଧନରୁ ଆମେ ଆପଣଙ୍କୁ କିଛି ସାହାଯ୍ୟ କରୁଛୁ, ଆପଣ ଗ୍ରହଣ କରନ୍ତୁ। ଠିକ୍ ଅଛି।